ବାସନ୍ତିକ ପର୍ବର ଶେଷ ପାହାଚ, ଅସରାଏ ବର୍ଷାକୁ ଅପେକ୍ଷା କରିଥିବା ମାଟି, ଆତୁରତାରେ ଅନୁସନ୍ଧାନରତ ବୃକ୍ଷରାଜି ଖୋଜିଥାଏ ଅଣୁପ୍ରମାଣ ଜଳକୁ। ପାଇବା ମାତ୍ରେ ଯନ୍ତ୍ରଣା ଶକ୍ତିରୁ ମୁକ୍ତି ଲାଭ କରି ହୁଏ ବିମୋହିତ। ପ୍ରକୃତି ମୁଣ୍ଡ ଉପରେ ନିଦାଘ ଖରା, ପୃଥିବୀ ଉପରେ ଛାଇଯାଏ ନିଜର ପତିଆର ନେଇ। ନିଜର ଖରା ଛାଇକୁ ଲୁଚାଇ ଦେଇ ବ୍ରାହ୍ମଣମାନଙ୍କ ମୁଣ୍ଡର ପଗଡିକୁ ଅବଲୋକନ କରି ତାଚ୍ଛଲ୍ୟ କରୁଥାଏ। ପଗଡିରୁ ନିର୍ଗତ ଟକ୍ ଟକ୍ ଝାଳ ବୁନ୍ଦାକୁ ହାତ ତିଆରି ଆମ୍ବ ଫଳରସ ଗୁଡପଣା ଅବା ଚୁଡା କଦଳୀ ନଡିଆ ରସ ସହ ରସାବଳୀ, ସାମାନ୍ୟ ଉପଶମ ଦେଉଥିବା ହସ୍ତଚାଳିତ ତାଳପତ୍ର ବିଞ୍ଚଣାର ସମାହାର ପଣା ସଂକ୍ରାନ୍ତି। ଦୋଳ ପୂର୍ଣ୍ଣିମାରେ ନନାଙ୍କ ପାଞ୍ଜିକୁହା ପର୍ବ, ଦୋଳ ଗୋବିନ୍ଦ ମଣ୍ଡପର ମଧୁମାଳତୀର ବାସ୍ନା ସାଙ୍ଗକୁ ରସାବଳୀର ସୂଚନା। ଗାଁ ମୁଖିଆଙ୍କ ସମେତ ଗାଁର ଭଲମନ୍ଦ କହୁଥାନ୍ତି ଗାଁ ପଣ୍ଡିତ। ମହାବିଷୁବ ସଂକ୍ରାନ୍ତି ଠାରୁ ପାଞ୍ଜି ଆରମ୍ଭ ପଣା ସଂକ୍ରାନ୍ତି। ଆଦ୍ୟ ରାଶିର ନୂତନ ପାଞ୍ଜି ଗଣନା ସାଙ୍ଗକୁ ବିବାହ ବ୍ରତାଦିର ଶୁଭଲଗ୍ନର ସମାହାର ନବବର୍ଷ। ମିଶ୍ରିତ ପଣାମାନଙ୍କ ଶୀତଳତା ଧରାଧାମକୁ ଦିଏ ପବିତ୍ରତା, ଆଶା ଓ ଭରସା। ପଣା ସଂକ୍ରାନ୍ତି ଓ ନବବର୍ଷ